ବୋର୍ଡ ଏଇ ପିଲାଟି କରିଛି କଣ ଲେଖିଛି ପ୍ରସ୍ତୁତ ଏଠୁ କହିଲେ ଏଠି ଖାଇଦେବା ମନା କରିଥିଲା ଜବରଦସ୍ତ ତାକୁ ନେଇକି ଆସିଛି। ହ୍ୟାଲୋ ଭାଇ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯାହା ଆଜି ଟିକେ ଦରକାର କାମ ଅଛି ଫ୍ଲେକ୍ସ କରିବାର ଅଛି ଦୋକାନ ଯାଇଛି କ'ଣ କରିବା ଯିବାକୁ ପଡ଼ିବ କାମ ବି କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଦରକାର ଫ୍ଲେକ୍ସ କରିଦେଇ ଆସିବା ଚାଲନ୍ତୁ ଯିବା। ଯାହା ହଉ ଟିକେ ପଳେଇ ଆସିଲି ଫ୍ଲେକ୍ସ କରିବା ପାଇଁ ଦୋକାନରେ ଫ୍ଲେକ୍ସ ଦୁଇଟା ଚିରି ଯାଇଥିଲା ଆଉ ତାଙ୍କୁ ଅର୍ଡ଼ର ଦେଇଛି ଚାଲନ୍ତୁ ଯିବା ଫ୍ଲେକ୍ସ କରୁଛନ୍ତି ନା ଦେଖିବା ଚାଲନ୍ତୁ ଯିବା। ତ ଆସିଲା ବେଳକୁ ଖାଲି ମୋବାଇଲ ଖେଳୁଛୁ ତା ଛଡ଼ା କିଛି ନାହିଁ କ'ଣ କରିବୁ କ'ଣ ନାହିଁ। ଭୋକ ହେଲାଣି ଇଏ ହାଁ ଆଉ ଖାଇଦେବା ହୋଟେଲରେ ଖାଇଦେବା ଆଉ। ଏଇ ସିପୁ କାମଟା ଜଲ୍ଦି କରିଦେ ଟିକେ। ତୁ ହସିଲେ କ'ଣ କାମଟା କରୁନୁ ଲେଟ୍ ହେଲାଣି। ବୋର୍ଡ ଏଇ ପିଲାଟି କରିଛି କ'ଣ ଲେଖିଛି ପ୍ରସ୍ତୁତ No, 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 ପିଲା no. ହଉଛି ବୋର୍ଡ ରେଡି ଯିବା ନେଇଯିବା। ଯାହା ହଉ ଭାଇ ମୋର ଅଙ୍କିତ ବୋର୍ଡଟା କାଟିଦେଲା 5-10 ମିନିଟ୍ ଭିତରେ। ଜାମ୍ ଗାଡ଼ି ପୁରା ଫୁଲ୍ ଅଛି। ରେଷ୍ଟୁରାଣ୍ଟଟା NH ସାଇଟ୍ରେ ପୁରା ଫାଙ୍କା ନାହିଁ ଦେଖନ୍ତୁ ଭିତରେ ବି ଗୋଟେ ସିଟ୍ ବି ଫାଙ୍କା ନଥିବ। ଟାଇମ୍ 2:30 ହେଇଗଲାଣି ଆଉ ସମୟ ତ ନାହିଁ ଘରକୁ ଯିବା ଖାଇବାକୁ। ଏଠୁ କହିଲେ ଏଠି ଖାଇଦେବା ମନା କରିଥିଲା ଜବରଦସ୍ତ ତାକୁ ନେଇକି ଆସିଛି। ଆକାଶରେ ପୁରା ଜାମ୍ ଅଛି ତଥାପି ଅର୍ଡ଼ର ଦେଇଛି ଦେଖିବା କେତେବେଳେ ଦେଉଛନ୍ତି 3ଟା ଖଣ୍ଡେ ହେଇଯିବ। ଆଉ କ'ଣ କହୁଛି ଖାଇବୁ ନା ଅନେଇଶ ତ ଖାଇବ ତଳକୁ ମୁଁ ଆଣି ମୋବାଇଲ ଖେଳୁଛି ଆଉ କ'ଣ କରିବା ଦେଖିବା କେତେବେଳେ ସେ ଖାଇବା ଆଣୁଛନ୍ତି। କାମ ସବୁ ସରିଗଲା ଏବେ ଘରକୁ ପଳେଇବା ଯେହେତୁ 9:30 ପାଖାପାଖି ଗଲାଣି ଦୋକାନ ବନ୍ଦ କରିଦେବା। ଚାଲନ୍ତୁ ଯିବା ଘରକୁ କ'ଣ ହେଉଛି କ'ଣ ନାହିଁ ଘରେ କ'ଣ କରୁଛନ୍ତି ସବୁ ଚାଲନ୍ତୁ ଯିବା। କ'ଣ ସବୁ କରୁଛନ୍ତି ଖଡ଼ ଖଡ଼ ଧର ଧର କ'ଣ ନା ନା ଖାଇବାକୁ କ'ଣ ହେଇଯିବ କ'ଣ କରୁଛ ଖାଇବାକୁ ହଁ ହଁ କ'ଣ ଗୋଟେ କ'ଣ ବାଇଗଣ ହଉ ହଉ ଛେଚି ତ ଭୋକ ବି ଜୋର ହେଲାଣି ନା ନା କ'ଣ ହଉ ହଉ ଗୋଟେ ପିଲା ମୋତେ କହୁଛି ନା ନା ହଉ ହଉ 10ଟା 10:30 ପାଖାପାଖି ଗଲାଣି କ'ଣ କରିବା ଆସିଲିଣି ତ ଘରେ ପହଞ୍ଚିଗଲାଣି। ଖାଇବା ତ କରୁଛନ୍ତି କିତା ଖାଇଦେଇକି ଶୋଇପଡ଼ିବା ଆଉ ତ କିଛି କାମ ନାହିଁ। କାଲି ଭୋରୁ ଦୋକାନ ଯାଇଛି ବହୁତ ପୋଦନାରେ ଦୋକାନ ପଡ଼ିଛି ମାଲଟା ସେଇଠି ପଠାଇବାକୁ ପଡ଼ିବ 3ଟା ରାତିରେ ଉଠିବାକୁ ପଡ଼ିବ କ'ଣ କରିବା ଚାଲନ୍ତୁ ଯିବା ନେକ୍ସଟ ବ୍ଲଗ୍ରେ ଦେଖିବା।